ସମ୍ବେଦନହୀନ ସମ୍ବିତ ଦୁଷ୍ମନ୍ତଙ୍କୁ ଦେଲେ 1500 ଟଙ୍କା ଝୁନୁଙ୍କ ଚିକିତ୍ସା ପାଇଁ 2000 ଟଙ୍କା ଟଙ୍କା 2000 ଏମଏଲଏ ବାବୁ ଟଙ୍କା 2000 ଆମକୁ ଦେଲେ 2000 ଟଙ୍କାର ଗୋଟେ ପେସେଣ୍ଟ କିନ୍ତୁ ହଁ ନିଜେ ଦେ 2000 ଟଙ୍କା ଦେଲେ ପବନ ଛାଡ଼ କହିଲେ ବିଜେଡି ବିଧାୟକ ସମ୍ବିତ ରାଉତରାୟ ପରେ ବି ଏମଏଲଙ୍କ ପାଖକୁ ନେଲୁ ନେଇକରି ଏ ପିଲା ଦୁଇଟାଙ୍କୁ ଇଏ କଲେ କହିଲେ କ'ଣ ବ୍ୟକ୍ତିଗତ ସମସ୍ୟା ମୁଁ ସାର୍ ହଁ ବ୍ୟକ୍ତିଗତ ନା ଚାଲ ମୁଁ ଟିକେ ପବନ ମୋତେ ଟିକେ ପବନ ଛାଡ଼ ପବନ ଖାଇଲେ ମୁଁ କଥା ହେବି କୁଜଙ୍ଗ ମଠ ସାହିର ରୋଗିଣା ମହିଳା ଝୁନୁ ମେରୁଦଣ୍ଡ ସମସ୍ୟା ସହିତ ଟିବି ମାସ ମାସ ଧରି କଷ୍ଟ ପାଉଥିଲେ ଚିକିତ୍ସା ପାଇଁ ଅର୍ଥ ନଥିଲା ସହାୟତା ପାଇଁ ଗାଁର ମହିଳାମାନେ ଏକ ସଭାରେ ଯୋଗ ଦେଇଥିବା ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କୁ ଭେଟିବାକୁ ଗଲେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ପିଲାମାନଙ୍କୁ ଗୋଡ଼ତଳେ ଶୁଆଇଲେ କାଳେ ଟିକେ ସମ୍ବେଦନଶୀଳ ହେବେ ପାରାଦୀପର ବିଜେଡି ବିଧାୟକ ବାବୁ ସମ୍ବିତ ରାଉତରାୟ ବହୁ ସମୟ ପରେ ବିଧାୟକ ବାବୁ ଦେଖାଦେଲେ କ'ଣ କହିଲେ ଟିକେ ଶୁଣନ୍ତୁ 11 ବେଳଠାରୁ 5 ବେଳ ଯାକ ଆମେ ଅପେକ୍ଷା କରିଛୁ ଏଇ ଛୋଟ ଛୋଟ ପିଲା ଦୁଇଟାଙ୍କୁ ମୁଁ ବି ଧରିକିରି ଏମଏଲଏ ବାବୁ ଯେତେବେଳେ ଭାଷଣ ଦେଉଛନ୍ତି ମୋ ମନ ବ୍ୟତିବ୍ୟସ୍ତ ତାଙ୍କୁ ନେଇକିରି ତାଙ୍କ ଗୋଡ଼ତଳେ ବି ଥରେ ପକାଇ ସାରିଛି ଏମଏଲଏ ବାବୁ ଶୁଣିଲେନି ପଳାଇଗଲେ ତାଙ୍କ ବ୍ୟସ୍ତ ଭିତରେ ଶୁଣିପାରିଲେନି ତାପରେ ବି ଯେତେବେଳେ ସଭା ଭାଙ୍ଗିଲା ତାପରେ ବି ଏମଏଲଙ୍କ ପାଖକୁ ନେଲୁ ନେଇକିରି ଏ ପିଲା ଦୁଇଟାଙ୍କୁ ଇଏ କଲେ କହିଲେ କ'ଣ ବ୍ୟକ୍ତିଗତ ସମସ୍ୟା ମୁଁ ସାର୍ ହଁ ବ୍ୟକ୍ତିଗତ ନା ଚାଲ ମୁଁ ଟିକେ ପବନ ମୋତେ ଟିକେ ପବନ ଛାଡ଼ ପବନ ଖାଇଲେ ମୁଁ କଥା ହେବି ତାପରେ ବି ଅପେକ୍ଷା କଲୁ ଆମେ ତ ସାହାଯ୍ୟ ପାଇଁ ଯାଇଛୁ ପିଲା ଦୁଇଟାଙ୍କୁ ଆଣିଲି ସାର୍ଙ୍କ ଗୋଡ଼ତଳେ ଏମଏଲଙ୍କ ଗୋଡ଼ତଳେ ପକାଇଲି ନା କହିଲେ କ'ଣ କ'ଣ ନା ଉଠିଲେ ଆମେ କହିଲେ ସାର୍ ଏମିତିଆ ପରିସ୍ଥିତି ଯୋଗୁଁ ଏ ଲୋକଟି ଅଭାବ ଯୋଗୁଁ ମେଡ଼ିକାଲ ଯାଇପାରୁନି ଆପଣଙ୍କ କତିରୁ ଆମର କିଛି ସାହାଯ୍ୟ ପାଇଲେ ଆମେ ତାକୁ ମେଡ଼ିକାଲ ଗ୍ରାମବାସୀମାନେ ମେଡ଼ିକାଲ ନେଇକରି ଯିବୁ ସାର୍ ଶୁଣ ତାଙ୍କ ଲୋକଙ୍କୁ କହିଲେ କହିଲେ ହଉ ଆମେ ସାହାଯ୍ୟ କରିବୁ ଇଏ କରିବୁ ଟଙ୍କା 2000 ଏମଏଲଏ ବାବୁ ଟଙ୍କା 2000 ଆମକୁ ଦେଲେ ଚିକିତ୍ସା ନ ପାଇ ଆତ୍ମହତ୍ୟା କରିଥିବା ଦୁଷ୍ମନ୍ତଙ୍କ କ୍ଷେତ୍ରରେ ବି ଠିକ୍ ଏହା ହୋଇଥିଲା ଦେଖନ୍ତୁ ଏ ହ୍ୱାଟ୍ସଆପ୍ ଚାଟ୍କୁ ନିଜେ ଦୁଷ୍ମନ୍ତ ଲେଖିଛନ୍ତି ବିଧାୟକ ସମ୍ବିତ ରାଉତରାୟ ତାଙ୍କୁ 1500 ଟଙ୍କା ଦେଇ ବିଦା କରିଦେଲେ ଏବେ ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ପରିବାର କରିଛନ୍ତି ସମ୍ବିତ ତାର ମାସିକ ଘର ଖାଇବା ଖର୍ଚ୍ଚ ଚାଉଳ ହଉ ଡାଲି ହଉ ଯାହା ବି ହଉ ପ୍ରତ୍ୟେକ ମାସରେ ସେଇଟା ମୁଁ ବୁଝିବି ଦ୍ୱିତୀୟ କଥା ହେଉଛି ତା ପିଲା କଲେଜରେ ପାଠ ପଢ଼ିକି ଚାକିରି କଲା ପର୍ଯ୍ୟନ୍ତ ସେ ଦାୟିତ୍ୱ ହିଁ ମୋର ଏଇଟା ମାନବିକତା ଦୃଷ୍ଟିରୁ ମୁଁ କରୁଛି ଯେହେତୁ କେହି ଗୋଟିଏ ବୋଲି ପୁଅ ଥିଲା କେହି ନାହାନ୍ତି ତ ବୁଢ଼ା ବାପା ମା' ସ୍ତ୍ରୀଟି ଛୁଆଟି ତ ଏ ଦାୟିତ୍ୱ ମୋର 2000 ଟଙ୍କାରେ କେମିତି ହେବ ଝୁନୁଙ୍କ ଚିକିତ୍ସା ଝୁନୁଙ୍କୁ ବିଧାୟକଙ୍କ ବ୍ୟକ୍ତିଗତ ଟଙ୍କା ଦରକାର ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ 1500-2000 ଟଙ୍କା ଦେଇ ଦାୟିତ୍ୱ ସାରି ଦେଉଛନ୍ତି କି ସମ୍ବିତ ଏତେ ସମ୍ବେଦନହୀନ କେମିତି ବିଧାୟକ ସମ୍ବିତ ରାଉତରାୟ ପାରାଦୀପରୁ ବିଶ୍ୱଜିତ ବରାଳଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍